ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ମାଇନିଂ ସେକ୍ଟର ଅନ୍ତର୍ଗତ ଗୁଆଲିଠାରେ ଥିବା ଦକ୍ଷତା ବୃଦ୍ଧି କେନ୍ଦ୍ରରେ 100 ଜଣ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଓ ଇଂରାଜୀରେ ତାଲିମ ପ୍ରଦାନ କରାଯାଇଛି। ଏ ସମ୍ପର୍କିତ ଏକ ସାର୍ଟିଫିକେଟ୍ ବଣ୍ଟନ କାର୍ଯ୍ୟକ୍ରମ ଗୁଆଲିଠାରେ ଅନୁଷ୍ଠିତ ହୋଇଯାଇଛି। 2022 ମସିହା ଡିସେମ୍ବର ମାସରେ ଗୁଆଲିଠାରେ ଟିଏସ୍ଏଫ୍ ପକ୍ଷରୁ ଖୋଲାଯାଇଥିବା ଦକ୍ଷତା ବୃଦ୍ଧି କେନ୍ଦ୍ରରେ ସଫଳତାର ସହ କୃତକାର୍ଯ୍ୟ ହୋଇଥିବା ଏହି 100 ଜଣ ଛାତ୍ରଛାତ୍ରୀଙ୍କୁ ଏହି ସାର୍ଟିଫିକେଟ୍ରେ ପ୍ରଦାନ କରାଯାଇଥିଲା। ଦୀର୍ଘ 3 ମାସର ପ୍ରଶିକ୍ଷଣରେ 83 ଜଣ ଛାତ୍ରଛାତ୍ରୀ କମ୍ପ୍ୟୁଟରରେ ପାରଦର୍ଶିତା ଲାଭ କରିଥିଲା ବେଳେ 17 ଜଣ ସ୍ପୋକନ୍ ଇଂଲିଶରେ କୃତକାର୍ଯ୍ୟ ହୋଇଛନ୍ତି। ଯୋଡ଼ା ବ୍ଲକ ଅଧ୍ୟକ୍ଷ ଗୋବିନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ସେମାନଙ୍କ ଭବିଷ୍ୟତ ଜୀବନର ଉତ୍ତରତା କାମନା କରିବା ସହିତ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁଆଲି ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାଧର ନାୟକ, ନୀଳାଚଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ମହାନ୍ତି, କାଲମଙ୍ଗ ଏବଂ ଗନ୍ଦଲପଡ଼ାର ପ୍ରକଳ୍ପର ମୁଖ୍ୟ କୁନ୍ଦନ କୁମାର, ଏସ୍ ଟି ଟିଏସ୍ଏଫ୍ର ସଞ୍ଜୟ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ତର୍ଭୁକ୍ତକାରୀ ବିକାଶ ଏବଂ ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଦୀର୍ଘସ୍ଥାୟୀ ପ୍ରଶିକ୍ଷଣ ତଥା ପରାମର୍ଶଗତ ମଡେଲ ସୃଷ୍ଟି କରିବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଥିଲା। ଏହି କମ୍ପ୍ୟୁଟର ଏବଂ ଇଂରାଜୀ ଦକ୍ଷତା ବୃଦ୍ଧି କେନ୍ଦ୍ର ଏନ୍ଆଇଆଇଟି ଫାଉଣ୍ଡେସନ ସହ ଅନୁବନ୍ଧିତ ହୋଇ ପରିଚାଳିତ ହେଉଛି। ଚମ୍ପୁଆ ସରସପୁରରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।